ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି ଆଉ ଆପଣମାନେ ବି ଭଲରେ ଥାନ୍ତୁ। ଆଉ ଆମ ଫିଷ୍ଟି ମେମ୍ବର ପିଲାମାନେ ମଧ୍ୟ ଭଲରେ ଅଛନ୍ତି। ଆଜି ବର୍ତ୍ତମାନ ଆମେ ଫିଷ୍ଟି କରିବା ପାଇଁ ଆସିଯାଇଛୁ ବାଡ଼ି ପଛଆଡ଼େ, ହେଲା କି? ଏଇ ଥାଳିରେ ରଖାହେଇଛି ଆମର ମାଂସ, କଟା ହେଇକି ରଖାହେଇଛି, ହେଲା କି? ପ୍ରାୟ ମାନେ ଗୋଟେ କୁକୁଡ଼ା ହେଇଯିବ 2 କେଜି, 2 କେଜି ପାଖାପାଖି ହେଇଯିବ, ହେଲା କି? ଆମର କୁକୁଡ଼ା ଆଣିଥିଲୁ, କଟା ହେଇକି ରଖାହେଇଛି ଆଉ ପିଲାମାନେ ମଜାମସ୍ତି କରୁଛନ୍ତି। ଆଉ ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯିବ। ରୋଷେଇ କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମାଂସ କଷା ଚାଲିଛି। ମାଂସ କଷା ସହିତ ଏପଟେ ହାଣ୍ଡିରେ ଭାତ ବସିଛି ଆଉ ପିଲାମାନେ ମଜାମସ୍ତି କରୁଛନ୍ତି। ଆଉ ରୋଷେଇ କାର୍ଯ୍ୟ ତ ଶହେ ଶହେରେ ଚାଲିଛି। ମାଂସ ଦେଖିଲେ ଲାଳ ଗଡ଼ି ଯାଉଛି, ହେଲା କି? ତ ଚାଲନ୍ତୁ ଦେଖିବା। ପିଲାମାନେ ଭାତ ରୋଷେଇ କରୁଛନ୍ତି ଆଉ ମୁଁ ମାଂସ କଷୁଛି। ତାପରେ ବର୍ତ୍ତମାନ ରୋଷେଇ ସରିଲା ପରେ ଆର ଖାଇବା ଆରମ୍ଭ ହେଇଯାଇଛି। ବର୍ତ୍ତମାନ ମଟୁନୁ କେମିତି ଲାଗୁଛି? ମଟୁନ ଏପଟେ ଏଇଆ ଅଛି। ମଟୁନୁ ବହୁତ କମେଡ଼ିଆନ୍ ପିଲାଟା, ହେଲା କି? ମଜା ମାନେ ମଜାର ଏକଦମ କମେଡ଼ିଆନ୍ ପିଲାଟା। ଏପଟେ ଆମର ଖାଇବା ମଧ୍ୟ ଚାଲିଛି, ସମସ୍ତେ ଖାଉଛନ୍ତି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।